ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଘଟଣା, ଯାହା ଅତୀତରେ ଘଟିଥିବା କିଛି ଘଟଣାକୁ ପୁଣି ତାଜା କରିଛି। ଟ୍ରମ୍ପ ଆମେରିକାର ପ୍ରଥମ ରାଷ୍ଟ୍ରପତି ନୁହନ୍ତି ଯାହାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଆମେରିକାର ରାଜନୈତିକ ଇତିହାସରେ ଏଭଳି ଅନେକ ନାମ ରହିଛି ଯାହାଙ୍କୁ ହତ୍ୟା କିମ୍ବା ହତ୍ୟା ପାଇଁ ଉଦ୍ୟମ ହୋଇଛି। ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ୍ ଲିଙ୍କନ 1865 ଏପ୍ରିଲ 14ରେ ଫୋର୍ଡ ଥିଏଟରରେ ଏକ ନାଟକ ଦେଖି ବାହାରକୁ ବାହାରୁଥିବା ବେଳେ ଆକ୍ରମଣକାରୀ ଜନ୍ ୱାଇକ୍ସ ବୁଥ୍ ତାଙ୍କ ମୁଣ୍ଡକୁ ପଛରୁ ଗୁଳି କରିଥିଲା। ଲିଙ୍କନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ପରଦିନ ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାରୀ ଜଣେ ଥିଏଟର କଳାକାର ଥିଲା। 1881 ଜୁଲାଇ 2ରେ ୱାଶିଂଟନ୍ ଡିସିରେ 20ତମ ରାଷ୍ଟ୍ରପତି ଜେମ୍ସ ଗାରଫିଲ୍ଡ ବାଲମୋର ଷ୍ଟେସନରେ ଥିଲେ। ନ୍ୟୁ ଇଂଲଣ୍ଡ ଯାଉଥିବା ଟ୍ରେନ୍ରେ ସେ ଯିବାର ଥିଲା। ସେ ୱିଲିୟମ୍ କଲେଜ ଯାଉଥିଲେ ଯେଉଁଠାରେ ପାଠ ପଢ଼ିଥିଲେ। ସେଠାରେ ନିଜ ଦୁଇ ପୁଅଙ୍କୁ ପରିଚିତ କରାଇବାକୁ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଚାର୍ଲସ୍ ଗୁଇଟୋ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୁଳି କରିଥିଲା। ଅଢ଼େଇ ମାସ ପରେ ସେପ୍ଟେମ୍ବର 19ରେ ତାଙ୍କର ମୃତ୍ୟୁ ହୋଇଥିଲା। 39 ବର୍ଷୀୟ ଗୁଇଟୋ ଦୋଷୀ ସାବ୍ୟସ୍ତ ହୋଇଥିଲା। ବର୍ଷେ ପରେ ତାକୁ ଫାଶି ଦିଆଯାଇଥିଲା। ସେହିପରି ଆମେରିକାର 25ତମ ରାଷ୍ଟ୍ରପତି ୱିଲିୟମ୍ ମ୍ୟାକିନ୍ଲେଙ୍କୁ ଲିଓନ୍ ଜୋଲଗୋଜ୍ ନାମକ ଜଣେ ବ୍ୟକ୍ତି ପାଖରୁ ଦୁଇଟି ଗୁଳି କରିଥିଲା। ଗୋଟିଏ ଗୁଳି ଛୁଇଁ ପଳାଇଥିଲା ବେଳେ ଅନ୍ୟଟି ପେଟରେ ବାଜିଥିଲା। 8 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଚାକିରି ଚାଲିଯିବାରୁ ନିରାଶ ହୋଇ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିଲା। 1963 ନଭେମ୍ବର 22ରେ ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ହତ୍ୟା କରାଯାଇଥିଲା। ସେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାକୁ ପ୍ରସ୍ତୁତ ଚଳାଉଥିଲେ। ଏଥିପାଇଁ ସେ ଟେକ୍ସାସ୍ ଯିବାକୁ ନିଷ୍ପତ୍ତି ନେଇଥିଲେ। ଏଠାରେ କିଛି ଡେମୋକ୍ରାଟିକ୍ ନେତାଙ୍କ ସହ ତାଙ୍କର ବିବାଦ ଥିଲା। ଟେକ୍ସାସ୍ ଗସ୍ତ ବେଳେ ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଗହଳି ହୋଇଥିଲା। ସେ ବି ଉତ୍ସାହିତ ଥିଲେ। ଏ ସମୟରେ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ବାହାରି ତାଙ୍କ ଉପରେ ଦୁଇଟି ଗୁଳି ଚଳାଇଥିଲା। ଗୋଟିଏ ଗୁଳି ତାଙ୍କ ମୁଣ୍ଡରେ ବାଜିଥିଲା ବେଳେ ଅନ୍ୟଟି ବେକରେ ବାଜିଥିଲା। ସେ ପତ୍ନୀଙ୍କ କୋଳରେ ଟଳି ପଡ଼ିଥିଲେ। ଏହାପରେ ତାଙ୍କୁ ପାର୍କଲାଣ୍ଡ ମେମୋରିଆଲ ହସ୍ପିଟାଲ ନିଆଯାଇଥିଲା। ଘଣ୍ଟାଏ ପରେ ସେ ଆଖି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେୟ।